ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟକୁ ମାଡ଼ି ଆସୁଛି କାଳ ବୈଶାଖୀ। ଆସନ୍ତାକାଲିଠାରୁ ଏହିସବୁ ଜିଲ୍ଲାରେ ବର୍ଷିବ ବର୍ଷା। ତେବେ ତାତିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ତାପମାତ୍ରା ଏମିତି ବଢୁଛି ଯେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ସବୁଠୁ ବଡ଼ କଥା ହେଉଛି, ଗତକାଲି ତାତି ସବୁ ସୀମା ଟପି ମଧ୍ୟ ଯାଇଅଛି, ଅର୍ଥାତ୍ 45 ଡିଗ୍ରୀ ଟପି ଯାଇଛି ତାପମାତ୍ରା। ତେବେ ଏହାରି ଭିତରେ ଖବର ଆସୁଛି ଯେ ଆଗାମୀ 24 ଘଣ୍ଟା ଯାଏଁ ପାଗରେ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ମଧ୍ୟ ନାହିଁ। ତେବେ କାଲି ପରେ ସାମାନ୍ୟ ଆଶ୍ୱସ୍ତି ଦେଇପାରେ କାଳବୈଶାଖୀ। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରାରେ 2ରୁ 4 ଡିଗ୍ରୀ ସେଲସିୟସ ଯାଏଁ ହ୍ରାସ ନେଇ ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହୋଇ ମଧ୍ୟ ପାରେ। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଅଛି। 24 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ରହିପାରେ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ମୟୂରଭଞ୍ଜ, କେନ୍ଦୁଝର ଓ ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି। ସେହିପରି ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରର ଗୋଟିଏ ଦୁଇଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ନେଇ ୟେଲୋ ଆଲର୍ଟ ଜାରି ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ଏପ୍ରିଲ 25ରୁ ଗ୍ରୀଷ୍ମ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ତେବେ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରଭାବ ଓ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ଚଳିତ ଏପ୍ରିଲ 22ରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ମଧ୍ୟ ରହିବ। ସେହିପରି ଏପ୍ରିଲ 25 ତାରିଖଠାରୁ ରାଜ୍ୟ ସରକାର ଗ୍ରୀଷ୍ମ ଛୁଟି ଘୋଷଣା କରିଅଛନ୍ତି। ସୂଚନା ମୁତାବକ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 25, ଅର୍ଥାତ୍ ଗୁରୁବାରଠାରୁ ଗ୍ରୀଷ୍ମ ଛୁଟି ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଅଛନ୍ତି। ତେବେ ଗ୍ରୀଷ୍ମ ଛୁଟି ସମୟରେ ସରକାର ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷା ତଥା ଶୈକ୍ଷିକ କାର୍ଯ୍ୟକ୍ରମ ନିମନ୍ତେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିଚାଳନା କରାଯିବ। ଏନେଇ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଇ ଶ୍ରମ ଯୋଜନାରେ ସରକାର ଦେବେ ଏତିକି ଟଙ୍କା, ଏମିତି ତିଆରି କରନ୍ତୁ କାର୍ଡ। ତେବେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଅଛନ୍ତି। ଲୋକମାନେ ଭଲ ମୌଳିକ ଲାଭ ପାଉଅଛନ୍ତି। କେନ୍ଦ୍ର ସରକାର ଏହି ଆନୁଷ୍ଠାନିକ କ୍ଷେତ୍ରଗୁଡ଼ିକର ଲୋକଙ୍କ ପାଇଁ କାର୍ଯ୍ୟ ମଧ୍ୟ କରୁଅଛନ୍ତି। ଏଥିପାଇଁ ଏକ ଯୋଜନା ପ୍ରସ୍ତୁତ କରା ମଧ୍ୟ ଯାଇଅଛି। ସମସ୍ତ କ୍ଷେତ୍ରରେ ଲୋକଙ୍କ ପାଇଁ ସିଧାସଳଖ ଲାଭ ଦିଆଯାଉଅଛି। ଯଦି ଆପଣ ଏକ ଅଣସଂଗଠିତ ଜିଲ୍ଲାରେ କାମ କରନ୍ତି, ତେବେ ଏହାର ଫାଇଦା ନେଉଥିବା ବ୍ୟକ୍ତିଙ୍କ ପାଖରେ ଏକ ଇ ଶ୍ରମ କାର୍ଡ ରହିବା ଉଚିତ, ଯାହାଦ୍ୱାରା ଆପଣ ଠିକ୍ ସମୟରେ ଲାଭ ମଧ୍ୟ ପାଇପାରିବେ। ଇ ଶ୍ରମ କାର୍ଡର ଯୋଗ୍ୟତା ଉପଲବ୍ଧ 16 ବର୍ଷରୁ 59 ବର୍ଷ ମଧ୍ୟରେ ଯେକୌଣସି ବ୍ୟକ୍ତି ଇପିଏଫ୍ଓ, ଇଏସ୍ଆଇସି ଏବଂ ଏନ୍ପିଏସ୍ର ଲାଭ ପାଇବାକୁ ଚାହୁଁଛନ୍ତି, ଇ ଶ୍ରମ କାର୍ଡ ପାଇଁ ଆବେଦନ ମଧ୍ୟ କରିପାରିବେ। ତେବେ ଜଣେ ବ୍ୟକ୍ତି ସହଜରେ ନିଜକୁ ଇ ଶ୍ରମ ପୋର୍ଟାଲରେ ନାମ ଲେଖାଇ ମଧ୍ୟ ପାରିବେ। ଏଥିପାଇଁ ଆଧାର, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ସର୍ଚ୍ଚ କରାଯିବ। ନାମଲେଖା ସମ୍ପୂର୍ଣ୍ଣ ମାଗଣା ଏବଂ ଏଥିପାଇଁ ସରକାର କୌଣସି ଶୁଳ୍କ ଆଦାୟ କରାଯାଏ ମଧ୍ୟ ନାହିଁ। ଥରେ ଆପଣଙ୍କର ବିବରଣୀ ଆଧାର ମାଧ୍ୟମରେ ଯାଞ୍ଚ ହୋଇଗଲେ ଆପଣଙ୍କର ନାମ ଇ ଶ୍ରମ ପୋର୍ଟାଲରେ ରହି ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଅମଳ ଋତୁରେ ଆଳୁ ପିଆଜ ଦର ଚଢ଼ା। କିଲୋ ପିଛା ଆଳୁ ଦର 35 ଟଙ୍କା। ଏ ବର୍ଷ ବି କନ୍ଦାଇପାରେ ପିଆଜ। ତେବେ ନିକଟରେ ଅମଳ ହୋଇଛି ପିଆଜ। ଦୁଃଖର ବିଷୟ ହେଉଛି, ଅମଳ ଋତୁରେ ବି ଖାଉଟି ଚିନ୍ତା ଚଢ଼ା ଦରରେ ଏହାକୁ କିଣୁଅଛନ୍ତି। କିଲୋ ପିଛା 30 ଟଙ୍କା ଦେଇ ପିଆଜ କିଣିବାକୁ ବାଧ୍ୟ ମଧ୍ୟ ହେଉଅଛନ୍ତି। ଗତ ବର୍ଷ ଏହି ସମୟରେ ପିଆଜ 15ରୁ 16 ଟଙ୍କା ସ୍ତରରେ ଥିଲା। ଏ ବର୍ଷ ଏହାର ଦର ଦୁଇଗୁଣା ମଧ୍ୟ ହୋଇଅଛି। କେବଳ ପିଆଜ ନୁହେଁ, ଆଳୁର ପାଇକାରୀ ଦର ଶନିବାର 24 ଟଙ୍କା ମଧ୍ୟ ଛୁଇଁଅଛି। ଖୁଚୁରା ଦର 35 ଟଙ୍କା। ଅମଳ ଋତୁରେ ବି ପିଆଜ ଓ ଆଳୁ ଦର ଚଢ଼ା ମଧ୍ୟ ହୋଇଅଛି। ତେବେ ପିଆଜ କ୍ଷେତ୍ରରେ ଓଡ଼ିଶା ବଳକା ରାଜ୍ୟ, ଅର୍ଥାତ୍ ଚାହିଦାଠାରୁ ଢେର ଅଧିକ ପରିମାଣର ପିଆଜ ଉତ୍ପାଦନ କରୁଛି ରାଜ୍ୟ। ରାଜ୍ୟରେ ପିଆଜ ଚାହିଦା 2.97 ଲକ୍ଷ ଟନ୍। ତେବେ କେବଳ ରବି ଋତୁରେ ରାଜ୍ୟରେ 3.95 ଲକ୍ଷ ଟନ୍ ପିଆଜ ଉତ୍ପାଦନ ମଧ୍ୟ ହୋଇଥାଏ। ବଳକା ରାଜ୍ୟରେ ଦର ବୃଦ୍ଧି କାହିଁକି ହେଉଅଛି? ରାଜ୍ୟରେ ପିଆଜ ଯାଉଛି କୁଆଡ଼େ, ସେ ନେଇ ଏବେ ପ୍ରଶ୍ନବାଚୀ ମଧ୍ୟ ହୋଇଅଛି। ତେବେ ରାଜ୍ୟ ଉତ୍ପାଦନ କରୁଥିବା 100 ଭାଗ ପିଆଜକୁ ବାହାର ରାଜ୍ୟ ବେପାରୀ କିଣି ନେଉଥିବା କୁହା ମଧ୍ୟ ଯାଉଅଛି। ସ୍ଥିତି ଏମିତି ହୁଏ ଯେ ଚାଷୀ କିଲୋ ପିଛା 7ରୁ 9 ଟଙ୍କାରେ ପିଆଜ ବିକ୍ରି କରୁଅଛନ୍ତି, ଆଉ ଖାଉଟିଙ୍କ ପକେଟରୁ ଶୋଷୁଛନ୍ତି ବେପାରୀ। ଗତ ବର୍ଷ ଚାଷୀଙ୍କଠାରୁ 9 ଟଙ୍କାରେ ପିଆଜ କିଣି 70 ଟଙ୍କାରେ ବିକିଥିଲେ ବ୍ୟବସାୟୀ। ଗତ ଅକ୍ଟୋବରରେ ପିଆଜ କିଲୋ ପିଛା ଦର 60ରୁ 70 ଟଙ୍କା ଛୁଇଁ ମଧ୍ୟ ଥିଲା। ତେବେ ଚଳିତ ବର୍ଷ ମଧ୍ୟ ପିଆଜ ପୁଣି କନ୍ଦାଇପାରେ ବୋଲି ବଜାର ବିଶେଷଜ୍ଞ ଆଶଙ୍କା ପ୍ରକାଶ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା ପୋଷ୍ଟ ଅଫିସର ସୁପରହିଟ୍ ଯୋଜନା, କେବଳ ସୁଧରୁ ମିଳିବ 2 ଲକ୍ଷ ଟଙ୍କା। ତେବେ ଦମଦାର ରିଟର୍ଣ୍ଣ ଏବଂ ସୁରକ୍ଷିତ ନିବେଶ ପାଇଁ ପୋଷ୍ଟ ଅଫିସର ସେଭିଂ ସ୍କିମ୍ ବେଶ୍ ଲୋକପ୍ରିୟ ମଧ୍ୟ ହୋଇଅଛି। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପାଇଁ ଅନେକ ପ୍ରକାର ସେଭିଂ ସ୍କିମ୍ ଜାରି ମଧ୍ୟ ରହିଅଛି। ଏଥିମଧ୍ୟରେ ଗୋଟିଏ ସ୍କିମ୍ରେ କେବଳ ସୁଧରୁ ହିଁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ମଧ୍ୟ ହୋଇପାରିବ। ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ସ୍କିମ୍ରେ 5 ବର୍ଷର ଏହି ଯୋଜନାରେ ଟଙ୍କା ସୁରକ୍ଷିତ ରହିବା ସହ ଦମଦାର ରିଟର୍ଣ୍ଣ ମଧ୍ୟ ମିଳିପାରୁଛି। ତେଣୁ ଏହା ଗ୍ରାହକଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ ଯୋଜନା ମଧ୍ୟ ହୋଇଅଛି। ନିଜ ରୋଜଗାରର ସଞ୍ଚୟକୁ ସୁରକ୍ଷିତ ସ୍ଥାନରେ ନିବେଶ କରିବା ସହ ଏଥିରୁ ଦମଦାର ରିଟର୍ଣ୍ଣ ପାଇବା ପାଇଁ ସମସ୍ତେ ଇଚ୍ଛା ମଧ୍ୟ କରିଥାନ୍ତି। ତେବେ ଏଥିପାଇଁ ପୋଷ୍ଟ ଅଫିସ ଦ୍ୱାରା ଜାରି ହୋଇଥିବା ସ୍ମଲ୍ ସେଭିଂ ସ୍କିମ୍ ସବୁଠାରୁ ଭଲ ବିକଳ୍ପ ହୋଇ ମଧ୍ୟ ପାରିବ। ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ସ୍କିମ୍ରେ ବଢ଼ିଆ ସୁଧ ସହିତ ଅନେକ ଲାଭ ପାଇପାରିବେ ଗ୍ରାହକ। ଏଥିରେ ଗ୍ରାହକଙ୍କୁ 7.5 ପ୍ରତିଶତରେ ସୁଧ ଦିଆଯାଉଅଛି। ଗତ ବର୍ଷ ଏପ୍ରିଲ 1, 2023ରେ ଏହି ପୋଷ୍ଟ ଅଫିସ ସମୟ ଜମା ଯୋଜନାରେ 5 ବର୍ଷ ପାଇଁ ଉପଲବ୍ଧ ସୁଧ ହାର 7 ପ୍ରତିଶତରୁ 7.5 ପ୍ରତିଶତକୁ ବୃଦ୍ଧି କରା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା ମେ 15ରୁ CUET UG ପରୀକ୍ଷା, 24 ତାରିଖ ଯାଏଁ ଚାଲିବ ଏକ୍ଜାମ। ତେବେ ମେ 15ରୁ ଆରମ୍ଭ ହେବ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ବା CUET UG। ଏନେଇ ସମ୍ପୂର୍ଣ୍ଣ ପରୀକ୍ଷା ସୂଚୀ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପ୍ରକାଶ ପାଇ ମଧ୍ୟ ଅଛି। ତେବେ ମେ 15ରୁ 24 ତାରିଖ ପର୍ଯ୍ୟନ୍ତ CUET UG ପରୀକ୍ଷା ହେବ। ତେବେ 63ଟି ପେପର ପାଇଁ ପରୀକ୍ଷା ମଧ୍ୟ ହେବ। ଏକାଉଣ୍ଟସ, ଅର୍ଥନୀତି, physics, computer science, information practices, chemistry, ଗଣିତ ଏବଂ ଜେନେରାଲ ଟେଷ୍ଟର ସମୟସୀମା 60 ମିନିଟ୍ ରହିବ। ବାକି ସମସ୍ତ ବିଷୟର ପରୀକ୍ଷା 45 ମିନିଟ୍ରେ ହେବ। ତେବେ ମେ 15ରେ କେମିଷ୍ଟ୍ରି, ବାୟୋଲୋଜି, ଇଂରାଜୀ ଜେନେରାଲ ଟେଷ୍ଟ, 16ରେ ଅର୍ଥନୀତି, ହିନ୍ଦୀ, ଫିଜିକ୍ସ, ଗଣିତ ପରୀକ୍ଷା ହେବ। 17ରେ ଭୂଗୋଳ, ଶାରୀରିକ ଶିକ୍ଷା, ବିଜନେସ୍ ଷ୍ଟଡିଜ୍, ଆକାଉଣ୍ଟସ, 18ରେ ଇତିହାସ, ରାଜନୀତି ବିଜ୍ଞାନ, ସୋସିଓଲୋଜି, 21ରେ ଓଡ଼ିଆ ସମେତ ବିଭିନ୍ନ ଆଞ୍ଚଳିକ ଭାଷାରେ ପରୀକ୍ଷା ମଧ୍ୟ ହେବ। ଫାଇନ୍ ଆର୍ଟ, ସଂସ୍କୃତ, ମନସ୍ତତ୍ତ୍ୱ ବିଜ୍ଞାନ ଏବଂ ଫାଇନାନ୍ସ ଷ୍ଟ୍ରାଟେଜି ପରୀକ୍ଷା ହେବ। 22ରେ computer science, Sanskrit, entrepreneurship, home science, teaching aptitude, 24ରେ ମାସ୍ ମିଡିଆ, ଟୁରିଜିମ୍ ଆଦି ବିଭିନ୍ନ ବିଷୟରେ ପରୀକ୍ଷା ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା ମୋବାଇଲକୁ ଆସୁଛି ନକଲି ଇ ଚାଲାଣ, ସତର୍କ କରାଇଲା ପରିବହନ ବିଭାଗ। ତେବେ ଲୋକଙ୍କୁ ଠକିବାକୁ ନୂଆ ଯୋଜନା କରିଛନ୍ତି ସାଇବର ଠକ। ଇ ଚାଲାଣ ପୈଠ ପାଇଁ ଏକ ନକଲି ୱେବସାଇଟ୍ ଖୋଲି ଲୋକଙ୍କୁ ଚୁନା ମାରୁଅଛନ୍ତି। ଏହି ଘଟଣା ପଦାକୁ ଆସିବା ପରେ ପରିବହନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଅଛି। ଏ ସମ୍ପର୍କରେ ବିଭାଗ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦିଆଯିବା ସହ ସଚେତନ ସୃଷ୍ଟି କରା ମଧ୍ୟ ଯାଇଅଛି। ତେବେ ସୂଚନା ଅନୁଯାୟୀ, ଠକ ଏବେ ଲୋକମାନଙ୍କ ମୋବାଇଲକୁ ମେସେଜ କରୁଅଛନ୍ତି। ସେଥିରେ ଦର୍ଶାଯାଉଛି ଯେ ଆପଣଙ୍କ ଗାଡ଼ି ଟ୍ରାଫିକ ନିୟମ ଉଲ୍ଲଂଘନ କରିଥିବାରୁ 500 ଟଙ୍କାର ଚାଲାଣ କଟା ମଧ୍ୟ ଯାଇଅଛି। ତେବେ ଅନଲାଇନ ମାଧ୍ୟମରେ ଚାଲାଣ ପୈଠ କରିବା ପାଇଁ echallanparivahan.in ଲିଙ୍କରେ କ୍ଲିକ୍ କରନ୍ତୁ, ନଚେତ୍ RTO office ସହିତ ଯୋଗାଯୋଗ ମଧ୍ୟ କରନ୍ତୁ। ତେବେ ଯେଉଁମାନେ ଆଗପଛ ବିଚାର ନ କରି ଏହି ଲିଙ୍କ ଖୋଲୁଛନ୍ତି, ସେମାନେ ଠକେଇର ଶିକାର ମଧ୍ୟ ହେଉଅଛନ୍ତି। ତେବେ ପରିବହନ ବିଭାଗର ୱେବସାଇଟ୍ ଭଳି ଅବିକଳ ଦେଖାଯାଉଥିବାରୁ ସାଧାରଣ ଲୋକେ ସାଇବର ଠକଙ୍କ କରାମତିକୁ ସହଜରେ ଜାଣି ମଧ୍ୟ ପାରୁନାହାନ୍ତି। ତେବେ ଟ୍ରାଫିକ ଇ ଚାଲାଣକୁ ନେଇ ଏହିଭଳି ନୂଆ ଠକେଇ ସାମ୍ନାକୁ ଆସିବା ପରେ ଏଥିରେ ରୋକ ଲଗାଇବା ପାଇଁ ଜନସାଧାରଣ ସତର୍କ ରହିବାକୁ ପରିବହନ ବିଭାଗ ସଚେତନ ମଧ୍ୟ କରିଅଛି। କୌଣସି ଲିଙ୍କ ଉପରେ କ୍ଲିକ୍ କରିବା ପୂର୍ବରୁ ତାହାକୁ ଠିକ୍ ଭାବରେ ପରୀକ୍ଷିବାକୁ କୁହା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା LIC ଆଣିଲା ନୂଆ ସ୍କିମ୍, ଅବସର ପରେ ପ୍ରତି ମାସରେ ମିଳିବ 12,000 ଟଙ୍କା ପେନ୍ସନ୍। ତେବେ LIC ଦ୍ୱାରା ସମୟ ସମୟରେ ଅନେକ ଯୋଜନା ଆରମ୍ଭ କରାଯାଇଥାଏ। ନିକଟରେ ନାଗରିକମାନଙ୍କ ପାଇଁ LIC ଦ୍ୱାରା ଏକ ନୂତନ ଯୋଜନା ଆରମ୍ଭ କରାଯାଇଅଛି। ଏହି ସ୍କିମ୍ ନିଜେ LIC ଦ୍ୱାରା ଡିଜାଇନ କରା ମଧ୍ୟ ଯାଇଅଛି। ଏହି ଯୋଜନାର ଅନେକ ଲାଭ ମଧ୍ୟ ଅଛି। ବୃଦ୍ଧ ପୀଡ଼ିତମାନେ ଏଥିରୁ ଉପକୃତ ମଧ୍ୟ ହେବେ। ଏହାର ଅର୍ଥ 40 ବର୍ଷରୁ ଅଧିକ ଲୋକ ଏହାର ଲାଭ ମଧ୍ୟ ପାଇବେ। ତେବେ ଯେଉଁମାନେ ଏହି ଯୋଜନାରେ ଯୋଗ ଦିଅନ୍ତି, ସେମାନଙ୍କୁ LIC ଦ୍ୱାରା ପ୍ରତି ମାସରେ 12,000 ଟଙ୍କା ପେନ୍ସନ୍ ଦିଆଯିବ। ତେବେ ଯଦି ଆପଣ ଦେଶର ନାଗରିକ ଏବଂ ଆପଣ ମଧ୍ୟ ଆପଣଙ୍କର ବୃଦ୍ଧା ଅବସ୍ଥାରେ ଉନ୍ନତି ଆଣିବାକୁ ଚାହୁଁଛନ୍ତି, ତେବେ ଆପଣ LIC limited ଦ୍ୱାରା ପରିଚାଳିତ ସ୍କିମ୍ ମଧ୍ୟ ଗ୍ରହଣ କରିପାରିବେ। ସରଳ ଭାଷାରେ ଏହା ହେଉଛି ଏକ ପେନ୍ସନ୍ ସ୍କିମ୍, ଯେଉଁଥିରେ ବୃଦ୍ଧ ବ୍ୟକ୍ତି ଉଚ୍ଚ ରିଟର୍ଣ୍ଣ ସ୍କିମ୍ ଅଧୀନରେ ଅନେକ ସୁବିଧା ପାଉଅଛନ୍ତି। ଏଥିପାଇଁ ବୟସ ସର୍ବନିମ୍ନ 40 ବର୍ଷ ଏବଂ ସର୍ବାଧିକ 80 ବର୍ଷ ହେବା ମଧ୍ୟ ଉଚିତ। ପରବର୍ତ୍ତୀ ଖବରଟି ହେଲା ସ୍ୱାସ୍ଥ୍ୟ ବୀମା ନିୟମରେ ପରିବର୍ତ୍ତନ କଲା IRDAI। ଏଣିକି 65 ବର୍ଷ ପରେ ବି ଲୋକମାନେ ନୂଆ ପଲିସି ନେଇପାରିବେ। ଏଣିକି ଯେକୌଣସି ବୟସର ବ୍ୟକ୍ତି ବିଶେଷ ନୂଆ ସ୍ୱାସ୍ଥ୍ୟ ବୀମା ପଲିସି କ୍ରୟ ମଧ୍ୟ କରିପାରିବେ। ପୂର୍ବରୁ ଏହାକୁ କିଣିବା ପାଇଁ ସର୍ବାଧିକ ବୟସ ସୀମା 65 ବର୍ଷ ରହିଥିବା ବେଳେ ଏବେ ତାହାକୁ ସମାପ୍ତ କରିଦିଆଯାଇଅଛି। ଅର୍ଥାତ୍ ଏଣିକି 65 ବର୍ଷରୁ ଅଧିକ ବୟସର ଲୋକମାନେ ମଧ୍ୟ ନୂଆ ପଲିସି କ୍ରୟ ମଧ୍ୟ କରିପାରିବେ। ତେବେ ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ତରଫରୁ ସ୍ୱାସ୍ଥ୍ୟ ବୀମା ନିୟମରେ ପରିବର୍ତ୍ତନ କରା ମଧ୍ୟ ଯାଇଅଛି। ଏହିପରି ସ୍ଥିତିରେ ଯଦି ଆପଣଙ୍କର ପିତାମାନଙ୍କର ବୟସ 65 ବର୍ଷରୁ ଅଧିକ ହୋଇଥାଏ ଆଉ ଆପଣ ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ନେବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କୁ ନିଶ୍ଚିତ ଭାବେ ଫାଇଦା ମଧ୍ୟ ଦେବ। ତେବେ ଆଇଆରଡିଏଆଇ ପକ୍ଷରୁ ସ୍ୱାସ୍ଥ୍ୟ ବୀମା କ୍ରୟ ସହ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ କରିବା ପରେ ଏବେ ପଲିସି କ୍ରୟ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତିଙ୍କ ବୟସ ସୀମା 65 ବର୍ଷକୁ ହଟାଇ ଦିଆଯାଇଅଛି। ପୂର୍ବରୁ କେବଳ 65 ବର୍ଷ ପର୍ଯ୍ୟନ୍ତ ଲୋକମାନେ ନୂଆ ସ୍ୱାସ୍ଥ୍ୟ ବୀମା ପଲିସି କିଣି ମଧ୍ୟ ପାରୁଥିଲେ। ପରବର୍ତ୍ତୀ ଖବରଟି ହେଲା, ଏପ୍ରିଲ 25ରେ ସୋନପୁର ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ଆସନ୍ତା ଏପ୍ରିଲ 25 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବେ। ସେ ସେହିଦିନ ସୋନପୁରରେ ଜନସଭାକୁ ସମ୍ବୋଧନ ମଧ୍ୟ କରିବେ। ଏନେଇ ଆଜି ସୂଚନା ଦେଇଛନ୍ତି ବିଜେପିର ଉପସଭାପତି ଗୋଲକ ମହାପାତ୍ର। ସୋନପୁର ଫେରି ଅମିତ ଶାହ ଭୁବନେଶ୍ୱରରେ ରାତ୍ରି ଯାପନ କରିବେ। ସେ ଏଠାରେ ବିଜେପିର ପଦାଧିକାରୀଙ୍କ ସହ ନିର୍ବାଚନ ରଣନୀତି ନେଇ ଆଲୋଚନା କରିବା ସହ ବିଜୟ ମନ୍ତ୍ର ମଧ୍ୟ ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ବିଧାନସଭା ନିର୍ବାଚନ ଲଢ଼ୁଥିବାରୁ ଅମିତ ଶାହ ବି ପଶ୍ଚିମ ଓଡ଼ିଶାକୁ ନିର୍ବାଚନ ବିଗୁଲ ବଜାଇବେ ବୋଲି କୁହା ମଧ୍ୟ ଯାଉଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।